ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସବୁ ମା ଭଉଣୀମାନଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଅପଡେଟ୍ ପ୍ରକାଶ ପାଇଛି। କେବେ ଆସିବ ଆପଣଙ୍କ ଖାତାକୁ 5000 ଟଙ୍କା, କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କର ଟଙ୍କା ଅଟକି ଯାଇପାରେ, ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ରିଲିଜ୍ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଏଥର 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସିଧାସଳଖ 5000 ଟଙ୍କା ପଠାଯିବ। ବର୍ତ୍ତମାନ ପେଣ୍ଡିଂ ଥିବା ଆବେଦନ ଗୁଡ଼ିକର ଯାଞ୍ଚ ପ୍ରକ୍ରିୟାକୁ ଜୁଲାଇ 25 ସୁଦ୍ଧା ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଆପଣମାନଙ୍କ ଜାଣିବା ପାଇଁ କହି ରଖୁଛୁ, ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିବା ପରେ ପ୍ରାୟ 3,18,000 ନୂଆ ଆବେଦନ ମିଳିଛି। ଯଦି ଆପଣ ନୂଆ ଆବେଦନ କରିଛନ୍ତି, ତେବେ ଯାଞ୍ଚ ପରେ ଆପଣଙ୍କ ଖାତାକୁ ମଧ୍ୟ ଟଙ୍କା ଆସିଯିବ। କିନ୍ତୁ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇ କେୱାଇସି। ସରକାରଙ୍କ ନୂଆ ନିୟମ ଅନୁସାରେ ଆପଣଙ୍କର ବାୟୋମେଟ୍ରିକ୍ ଫେସ୍ ଅଥେଣ୍ଟିକେସନ୍ କିମ୍ବା ଇ କେୱାଇସି କମ୍ପ୍ଲିଟ୍ ହେବା ଜରୁରୀ। ଯଦି ଆପଣଙ୍କର ଇ କେୱାଇସି ବାକି ଅଛି, ତେବେ ତୁରନ୍ତ ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ତାହା ଆପଣ ଘରେ ବସି ନିଜ ମୋବାଇଲରେ ଚେକ୍ କରିପାରିବେ। ପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ subhadra.odisha.gov.inକୁ ଯାଆନ୍ତୁ। ସେଠାରେ ବେନିଫିସିଆରୀ ଲିଷ୍ଟ କିମ୍ବା ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ନିଜର ଆଧାର ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର ଦେଇ ଷ୍ଟାଟସ୍ ଦେଖିପାରିବେ। ମନେ ରଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡ଼ିଂ ଏବଂ ଏନ୍ ପି ସି I ମେପର active ହୋଇଥିବା ନିହାତି ଆବଶ୍ୟକ, ନଚେତ୍ ଡିବିଟି ଟଙ୍କା ଫେଲ୍ ହୋଇଯାଇପାରେ। ଭଉଣୀମାନେ, ଆପଣଙ୍କୁ ପୂର୍ବରୁ କେତୋଟି କିସ୍ତି ମିଳିସାରିଛି ଏବଂ ଆପଣଙ୍କ ଷ୍ଟାଟସ୍ରେ କ'ଣ ଦେଖାଉଛି, ଆମକୁ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ଓ ସମ୍ପର୍କୀୟମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସମସ୍ତେ ଏହି ସୂଚନା ପାଇପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।